ଦଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଦାନା। ଗ୍ରାଉଣ୍ଡ ଜିରୋରେ ଆଲର୍ଟ ଜିଲ୍ଲା ପ୍ରଶାସନ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସରକାରଙ୍କ ଫୋକସ୍ ଜିରୋ କାଜୁଆଲିଟି। 250 ରିଲିଫ ସେଣ୍ଟର ଓ 500 ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ତୟାର। 70% ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଲକ୍ଷ୍ୟ। ପ୍ରସ୍ତୁତ ହେଲା ଗର୍ଭବତୀ ମହିଳାଙ୍କ ତାଲିକା। 25 ତାରିଖ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ବାତ୍ୟାକୁ ଦୃଷ୍ଟିରେ ରଖି ଗୋପରେ ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତିର ସମୀକ୍ଷା କଲୁ। କାଫି ପ୍ରସ୍ତୁତ ଅଛି, ଆମ ଅଧିକାରୀମାନେ ଅଛନ୍ତି, ଡିପାର୍ଟମେଣ୍ଟ ବି ଅଛି। ଆମ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ିକୁ ଛୁଟି ବୋଲି ଘୋଷଣା କରାଗଲା, ସାରା ରାଜ୍ୟ ବି ଘୋଷଣା ହୋଇଛି। ଏବଂ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସମସ୍ତଙ୍କୁ ସୁରକ୍ଷିତ ମାତୃତ୍ୱ ପାଇଁ ଆଶାକର୍ମୀଙ୍କ ଜରିଆରେ ମେଡ଼ିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଜିରୋ କେଜୁଆଲିଟି କଥା କାଲି ଆମେ କହିସାରିଛୁ ଏବଂ ଆମେ ଆଶା କରୁଛୁ ଯେ ବାତ୍ୟା ଆସିବ ଏବଂ ଯିବ, ଏବଂ ବାତ୍ୟା ଆସିବା ଯିବା ଭିତରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର ଗ୍ରାଉଣ୍ଡ ଜିରୋରେ ନିଖୁଣ ବ୍ୟବସ୍ଥା କରିବା ପାଇଁ ସଫଳ ହେବେ ଏବଂ ଲୋକଙ୍କର ରକ୍ଷା କବଚ ହେବେ। ଗ୍ରାଉଣ୍ଡ ଜିରୋରେ ସଜାଗ ସରକାର। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଜଗତସିଂହପୁର, ପୁରୀ ଜିଲ୍ଲା ପ୍ରଶାସନ ଆଲର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ନିମନ୍ତେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ବାତ୍ୟା ସମୟରେ ନଦୀକୂଳବାସୀଙ୍କୁ ସ୍ଥାନାନ୍ତରଣ, ନଦୀଗୁଡ଼ିକରେ ବୋଟ୍ ଚଳାଚଳ ବନ୍ଦ କରିବା, ବାତ୍ୟା ଆଶ୍ରୟସ୍ଥଳୀରେ ପାନୀୟ ଜଳ ଓ ଜେନେରେଟର ବ୍ୟବସ୍ଥା କରିବା ସହ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜନଗର ଅଞ୍ଚଳରେ ଥିବା ପେଣ୍ଟା ସମୁଦ୍ରକୂଳ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରହିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସମସ୍ତ ରାଜନଗର ଅଞ୍ଚଳବାସୀ କିଭଳି ଭାବେ ଇଭାକୁଏସନ୍ କରାଯିବ, ଯେଉଁ ଜାଗାରେ ବର୍ତ୍ତମାନ ଲ୍ୟାଣ୍ଡଫଲ କରିଯିବ ସେଥିପାଇଁ ସମସ୍ତ ଦୃଷ୍ଟିରେ ବୋଲି ସେ ମଧ୍ୟ ଆଲୋଚନା କରିଥିଲେ। ଆପଣ ଦେଖିବେ 2 ଟିମ୍ NDRF 70 ଜଣ ହିସାବରେ 2 ଟିମ୍ ସମସ୍ତ ପ୍ରକାର ରେଡି ଅଛନ୍ତି, ସମସ୍ତ ପ୍ରସ୍ତୁତ ଥିଲା ବେଳେ ବର୍ତ୍ତମାନ NDRF ଟିମ୍ 2 ଗାଡ଼ି ମଧ୍ୟ ବାହାରି ସାରିଛି ଏବଂ ସେମାନେ କେନ୍ଦ୍ରାପଡ଼ାର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ରକୂଳିଆ ତଳିଆ ଅଞ୍ଚଳ ଯେଉଁ ରହିଛି, ମହାକାଳପଡ଼ା କଥା କହିବା ଏବଂ ରାଜନଗର କଥା କହିବା, ବିଶେଷ କରି ରାଜନଗର ଏଥିପ୍ରତି ବିଶେଷ କରି କ୍ଷତିଗ୍ରସ୍ତ ବୋଲି ସମସ୍ତଙ୍କର ଯେଉଁ ଆଶା ରହିଛି ଏବଂ ସତର୍କ ସୂଚନା ମଧ୍ୟ ରହିଛି, ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେବେ। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ NDRF ଟିମ୍ ସହିତ ସମସ୍ତ ପ୍ରକାର ଆଲୋଚନା ସରିଛି। ବାତ୍ୟା ଦାନାକୁ ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାପାଳ ସମୁଦ୍ରକୂଳିଆ ପଞ୍ଚାୟତର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ତଦାରଖ କରିଛନ୍ତି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କାଲି ବି ମିଟିଂ ନେଇଥିଲୁ, ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ମିଟିଂ ହେଇଛି। ଫିଲ୍ଡରେ ସବୁ ବିଡ଼ିଓ ଅର୍ ତହସିଲଦାରଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି। ଆମର 140 ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ଅର୍ କିଛି ଆଡିସନାଲ୍ ଟେମ୍ପରାରି ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ଅଲରେଡି ରେଡି କଣ୍ଡିସନ୍ରେ ଆମେ କରିକି ରଖିଛୁ। ସେ ଛଡ଼ା ଅଲଗା ଯେଉଁ ଜିନିଷ ଅଛି, ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଲରେଡି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆପାର୍ଟ ଫ୍ରମ୍ ଦ୍ୟାଟ୍ ଆମର 2 NDRF ଟିମ୍ ଡିଷ୍ଟ୍ରିକ୍ଟ ଆସିସାରିଛି ଅର୍ 6 ଓଡ୍ରାଫ୍ ଟିମ୍ ଅର୍ ଆସୁଛି। ବାତ୍ୟା ପାଇଁ ସତର୍କ କରୁଛି ପ୍ରଶାସନ, ଡାକବାଜି ଯନ୍ତ୍ର ଦ୍ୱାରା ଗଭୀର ସମୁଦ୍ରକୁ ଯିବାକୁ ମନା କରୁଛି ଫିସରୀ ଡିପାର୍ଟମେଣ୍ଟ। ପ୍ରଶାସନ ସତର୍କ କରିବା ପରେ ସମୁଦ୍ରକୂଳରେ ପହଞ୍ଚିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ସମୁଦ୍ରକୂଳରେ ଥିବା ଦୋକାନୀମାନେ ନିଜ ନିଜର ଆସବାବପତ୍ର ସୁରକ୍ଷିତ ଜାଗାକୁ ନେଉଛନ୍ତି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୁଦ୍ର ଭିତରକୁ ଯାଇଥିବା ମୋଟ 911 ଫିସିଂ ବୋଟ୍ ସମୁଦ୍ର ଉପକୂଳକୁ ଫେରିଆସିଛି। 105 ବାତ୍ୟା ଆଶ୍ରୟସ୍ଥଳୀ ସହିତ 598 ବିଦ୍ୟାଳୟକୁ ସେଲ୍ଟର କରିବା ପାଇଁ ସ୍ଥିର କରାଯାଇଛି। 72 ଗାଁରୁ ପାଖାପାଖି 70,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଜିଲ୍ଲାପାଳଙ୍କ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଜିଲ୍ଲାବାସୀଙ୍କୁ କହିବି ଯେ ଆପଣମାନେ ମୋଟେ ଭୟଭୀତ ହେବାର ନାହିଁ, ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛୁ। ଆପଣମାନଙ୍କର ମାନେ ଆପଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆପଣମାନେ ଜନଜୀବନ ସୁରକ୍ଷିତ ରହିବ, ସେଇଟା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ତେଣୁ ମୋଟେ ବ୍ୟସ୍ତ ହେବେ ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାନେ ରାଜ୍ୟ ସରକାର ମଧ୍ୟ ମାନେ ମାନେ ରେଗୁଲାରଲି ମନିଟରିଂ କରୁଛନ୍ତି, ଅପଡେଟ୍ସ ନେଉଛନ୍ତି, ରିଭ୍ୟୁ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆପତ୍କାଳୀନ ସ୍ଥିତି ପାଇଁ 47 ଜଣିଆ ଓଡ୍ରାଫ୍ ଟିମ୍ ଓ 35 ଜଣିଆ NDRF ଟିମ୍ ମୟୂରଭଞ୍ଜ ଜିଲ୍ଲାରେ ନିୟୋଜିତ ହୋଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମଧ୍ୟ ପ୍ରସ୍ତୁତ କରି ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକ ଯହାଁ ପେ ପହଲେ ଡିସାଇଡ୍ କର ଚୁକେ କି NDRF କ୍ୟା କରେଗି, NDRF କେ ସାଥ SDRF ଓଡ଼ିଆର ଫାଲେ କ୍ୟା କରେଗେ, ଲୋକାଲ ପୁଲିସ କା କ୍ୟା କାମ ହୋଗା, ଲୋକାଲ ପ୍ରଶାସନ କା କ୍ୟା କାମ ହୋଗା,
और वही सब काम हम मिलकर वहाँ पे करने वाले हैं 330 पे। इक्विपमेंट हमारे पास 5 OBM 5 बोट है और फ्लोटिंग डिवाइस हैं जितने भी हमारे पास हैं, और हम इसके साथ साथ एक इम्प्रोवाइज फ्लोटिंग डिवाइस वहाँ बनाना भी सिखाएंगे, लोगों को अवेयर भी करेंगे। हमें तो पूरा जिला में प्रत्येक कॉलेज में 50 volunteer ट्रेंड अच्छे जो उठे आवश्यक पड़ो आम ग्रुप माध्यम से मेसेज देकर जो चाहिए 100% मोर देन 100% सफल। जगत सिंहपुर जिला प्रशासन तत्पर, जिला प्रशासन पाखापाखि 10,000 लोक बात्या आश्रय स्थल को आने प्रक्रिया आरंभ कर इवाक्युएसन प्लां जोड़ा आम रखी जोड़ा भावतु कालीर जो बर्षा स्टार्ट हम तापर आम इवाक्युएसन जो लो लाइन एरिया कच्चा घर जो रोचान इवाक्युएसन कराइबार अच्छी केमी ठीक ठाक कराइपरू आउ सब सुविधा आम रखिपरू से जो जहाँ को इवाक्युएसन कराब तापर आज डिस्कसन ये पारादीप चलता बर्तमान ये मीट सरला जो आम जोड़ी जोड़ी सेल्टर गुड़ा अच्छी मुझे बुलिक देखी गत काली भी आम ADM आउ एक्जिक्यूटिव अफिसर मैंने बुलिक देखी मुझे एवं बुलिक देखी तो आम सब ठीक ठाक प्रिपेरेसन रही। पूरी जिला प्रशासन संपूर्ण प्रस्तुत, पर्यटकों घर बावड़ा समुद्रकूल स्नान नक डाकबाजी जंत्र लाइफ गार्ड मैंने सचेतन कर मत्स्यजीवी मैंने गभीर समुद्र को डंगा जोगे माछ मारिबाकु जाइथिले समस्ते कूल को फेरी आसछन्ति बोले अतिरिक्त जिलापाल कहते समुदाय 179 बात्या आश्रयस्थल में शुखिला खाद्य रंधा खाद्य पर्याप्त परिमाण पानीय जल मेडिसिन रखा प्रशासन निर्देश देती इंफ्रास्ट्रक्चर फैसिलिटी सब आम जो मल्टीपर्पज साइक्लोन सेंटर अच्छी से गुड़ाक रेडनेस रखिए आउ इवाक्युएसन प्लान करेंगे जो वल्नरेबल एरिया लोक मैंने अच्छा से किपर प्रपरली इवाकुएट कर सेल्टर में थैथान करवा आमर शुखिला खाद्य स्टक् रखाई आ दरकार जदि आवश्यकता पड़े से जगार आम रंधा खाद्य जोगाइबु प्रॉपर ड्रिंकिंग वाटर पाई आम आम जो वाटको तथा RWSS समान का अधिकारी मान को मध्य आम कहीचु। ब्यूरो रिपोर्ट अर्गस न्यूज। जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।